ନମସ୍କାର। ଆଜି ଦ୍ୱିତୀୟା ଘାଣ୍ଟ। ସବୁ ପ୍ରକାର ପରିବା ତାକୁ ସିଝେଇ ଦେଲି ଲୁଣ ଆଉ ହଳଦୀ ଦେଇକି, ଆଉ ମଟର ଆଉ ସୋଲା, ମୁଗ ଡାଲି ତାକୁ ସବୁ ସିଝେଇ ଦେଇ ଭେଦେଇ ଦେଇଥିଲି, ତାକୁ ପକେଇଲି। ତା ଭିତରେ ଅଦା ରସୁଣ ପେଷ୍ଟ କରିଦେଇଥିଲି, ପିଆଜ, କଞ୍ଚା ଲଙ୍କା, ବିଲାତି, ଧନିଆ ପତ୍ର ତାକୁ ସବୁ କାଟିକି ରେଡ଼ି କରିଦେଇଥିଲି। ଆଉ ଓଉକୁ ଆଉ ନଡ଼ିଆକୁ ତାକୁ ବି କାଟିକି ରେଡ଼ି କରିଦେଇଥିଲି। ଆଉ ସିଝା ହେଇସାରିଲା ପରେ ଏବେ କଡ଼େଇ ବସେଇକି ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ପକେଇକି ଭାଜିଲି ଟିକେ। ପିଆଜ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର, ଜଷ୍ଟ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, କାରଣ ସିଝାରେ ହଳଦୀ ଗୁଣ୍ଡ ପକେଇଥିଲି, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ। ଟିକେ ପାଣି ଦେଇକି ତାକୁ ଭଲସେ କଷିଦେଲି। ତାକୁ ଭଲସେ କଷିଦେଲି। ତେଲ ମସଲାରୁ ତେଲ ବାହାରିଗଲା ପରେ ସବୁ ପ୍ରକାର ସିଝେଇକି ରଖିଥିବା ପରିବାକୁ ପକେଇଲି। ତା ସାଙ୍ଗରେ ଓଉ ଆଉ ନଡ଼ିଆକୁ ଯେଉଁ କାଟିକି ରଖିଥିଲି ତାକୁ ପକେଇଲି। ଆମର ରେଡ଼ି ହେଇଗଲା ଏବେ ଘାଣ୍ଟ। ମୋତେ ଟିକେ ଗରମ ହେଉଥିଲା ବୋଲି ଟିକେ ଥଣ୍ଡା ପିଇଦେଲି। ବହୁତ ଜୋର ତ ଗରମ ହେଉଛି, ବର୍ଷାଟା ଉଠେଇଛି ନା। ଆଉ ଧନିଆ ପତ୍ର ପକେଇକି ଲାଷ୍ଟରେ ବାଢ଼ିଦେଲି। ଦ୍ୱିତୀୟା ଘାଣ୍ଟ ଚାଖିକି ଦେଖିଲି।